ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ଶିକ୍ଷିତ ଯୁବକ ଯୁବତୀମାନଙ୍କ ମଧ୍ୟରେ ସାମାଜିକ ପ୍ରତିବଦ୍ଧତା ରହିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରି ନିଜର ଏବଂ ପରିବାର ଆଶା ପୂରଣ କରିବା ସହ ସମାଜ ପାଇଁ ସମର୍ପିତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟର କୁଳପତି ମଧୁମିତା ଦାସ, କୁଳସଚିବ ଅମର ସିଂ ସୋରେନ, ପିଜି କାଉନସିଲ୍ ଚେୟାରମ୍ୟାନ୍ ଏସ୍ଏନ୍ ଦେହୁରୀ, ପ୍ରକାଶ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ ସମ୍ବିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବୈଜ୍ଞାନିକ ସୁଧାକର ପଣ୍ଡା, ସାହିତ୍ୟିକ ଅଭୟ ସୁତାରଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ସମ୍ବୋଧିତ କରିଥିଲେ। ଏହାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ରହିଛି, କାହିଁକି ନା ଏ ବାଲେଶ୍ୱର ମାଟି ଜ୍ଞାନୀଗୁଣୀଙ୍କର ମାଟି। ଏ ଜ୍ଞାନୀଗୁଣୀ ପ୍ରଫେସର, ଅଧ୍ୟାପକ, ସିନିୟର ସିଣ୍ଡିକେଟ୍ ମେମ୍ବର୍ସ ନିଶ୍ଚିତ ଭାବରେ ଏହାକୁ ଆଗକୁ ଆଗକୁ ନେବେ। ଆର୍ ଏଥିପାଇଁ ମୋର ମାନସିକ ରୂପରେ ସହଯୋଗ ରହିଛି। ଯଦି କୌଣସି ମୋର ସହଯୋଗ ଆବଶ୍ୟକ ହୁଏ, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି।